ପଞ୍ଚାୟତ ନିର୍ବାଚନ ସରଗରମ ହୋଇ ଉଠିଛି, ତେବେ କହିବା ଦିନ ମାନ ସନ୍ଧ୍ୟା ସମୟରେ ମଧ୍ୟ ପ୍ରାର୍ଥୀମାନେ ଘର ଘର ବୁଲୁଛନ୍ତି, କାରଣ ଭୋଟରମାନଙ୍କ ପାଖକୁ ଯାଉଛନ୍ତି ଏବଂ ଭୋଟ ଭିକ୍ଷା କରୁଛନ୍ତି। ତେବେ ଯଦି କହିବା ଏ ଯେଉଁ ଚିତ୍ର ଆମେ ସବୁ ସମୟରେ ମଧ୍ୟ ଦେଖି ଆସିଛୁ, କାରଣ ଏ ଯେଉଁ ବର୍ତ୍ତମାନ ପଞ୍ଚାୟତ ନିର୍ବାଚନକୁ ନେଇ ଯେତେବେଳେ ସରଗରମ ହୋଇ ଉଠିଛି, ତେବେ ଅନେକ ରାଜନୈତିକ ଦଳର ଲୋକମାନେ ମଧ୍ୟ ଏଠି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଏବଂ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ତେବେ ଶିକ୍ଷିତ ଯୁବକଙ୍କ କଥା କହିବା, ଯୁବତୀଙ୍କ କଥା କହିବା, ମହିଳାଙ୍କ କଥା ଅନ୍ୟପକ୍ଷରେ କହିବା, ଯେ କି ଅଛନ୍ତି ବିଜୟ କୁମାର ମହାଳି, ଯିଏକି ଜଣେ ଚର୍ଚ୍ଚିତ ଚେହେରା, ସେ ଜଣେ ପଶୁ ଚିକିତ୍ସକ ଥିଲେ, ତେବେ ସେ ବର୍ତ୍ତମାନ ରାଜନୀତିକୁ ଓହ୍ଲାଇଛନ୍ତି, ସରପଞ୍ଚ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ୁଛନ୍ତି ଏବଂ ପ୍ରଚାର ପ୍ରସାର ଜାରି ରଖିଛନ୍ତି। ସ୍ୱାଗତ କରିବି ସାର୍, ଆପଣ ଜଣେ ପଶୁ ଚିକିତ୍ସକ ଥିଲେ, ବର୍ତ୍ତମାନ ରାଜନୀତିକୁ ଓହ୍ଲାଇଛନ୍ତି, କ'ଣ ଆଭିମୁଖ୍ୟ ରହିଛି? ଆଜ୍ଞା, ମୁଁ ଶ୍ରୀ ବିଜୟ କୁମାର ମହାଳି, ଆମ ଘର ଡାହାଳପୁର। ମୁଁ ବର୍ତ୍ତମାନ ସରପଞ୍ଚ ପଦ ପାଇଁ ପ୍ରତିଦ୍ୱନ୍ଦ୍ୱିତା କରୁଛି ଏହି ପଞ୍ଚାୟତରେ। ମୁଁ ଏହି ପଞ୍ଚାୟତରେ ମଧ୍ୟ ପଶୁ ଚିକିତ୍ସା କରୁଥିଲି, ହର ଗଳି ହର କନ୍ଦି ସବୁ ବୁଲି ଦେଖିଛି। 12 ବର୍ଷ ତଳେ ଯାହା ଦେଖିଥିଲି ଆଜି ମଧ୍ୟ ସେଇଆ ଅଛି। ଆଜି ବୁଲିବାରୁ ମୁଁ କିଛି ଜାଗା ବୁଲିବାରୁ ଦେଖିଲି ଯେ ଯେଉଁ ସୁବିଧା ଲୋକମାନଙ୍କୁ ମିଳିବା କଥା ସେ ସୁବିଧା ମିଳିନାହିଁ। ତାପରେ ମଧ୍ୟ ମୁଁ ଚାହିଁଲି ଯେ ଆରେ ମୁଁ ତ ଦେଖିଯାଇଥିଲି ଯାହା ସେଇଆ ଅଛି, ଲୋକଙ୍କ ଠାରୁ ଶୁଣିଲି ଯେ ଏମିତି ଆମେ ଇନ୍ଦିରା ଆବାସ ପାଉନୁ, ଏଇ ଆଜ୍ଞା ଆମ ଘର ଦେଖ ନା। ମୋତେ ଲୋକମାନେ ଅନୁରୋଧ କଲେ ଆଜ୍ଞା ଆପଣ ଛିଡ଼ା ହୁଅନ୍ତୁ, ମୁଁ ବି ତାଙ୍କୁ ପ୍ରଥମେ ମନା କରିଥିଲି, ନାଇଁ ଭାଇ ମୁଁ ଏ ରାଜନୀତି କ୍ଷେତ୍ରକୁ ଯିବି ନାହିଁ। କିନ୍ତୁ ଏଇ ଲୋକମାନଙ୍କ ଅନୁରୋଧ କ୍ରମେ ମୋତେ ରାଜନୀତିକୁ ଓହ୍ଲାଇବାକୁ ପଡ଼ିଲା। ମୁଁ କିନ୍ତୁ ରାଜନୈତିକ ଲୋକ ନୁହେଁ, ମୁଁ ପଶୁ ଚିକିତ୍ସା ଥିଲି, ପଶୁ ଚିକିତ୍ସକ ଥିଲି, ଲୋକଙ୍କର ସେବା କରୁଥିଲି, ଏବେ ସେବା ମନୋବୃତ୍ତି ନେଇ ଲୋକଙ୍କ ପାଖକୁ ଆସିଛି। ପଞ୍ଚାୟତରେ ଯେଉଁ ଦୁର୍ନୀତି ସବୁ ହେଇଛି ଆମ ଆଖିରେ ଜଳ ଜଳ ଦେଖାହେଉଛି। ଜଣେ ଲୋକ ଯଦି ପାଇଛି 3-4 ଇନ୍ଦିରା ଆବାସ ପାଇଛି, ଯାହାର ଘର ଭାଙ୍ଗି ଯାଇଛି ପାଲ ବାନ୍ଧିକିରି ବସିଛି, ତାକୁ ଇନ୍ଦିରା ଆବାସ ମିଳିନାହିଁ। ଗୋଟେ ଗୋଟେ ଜାଗାରେ ମଧ୍ୟ ରାସ୍ତା ନାହିଁ। ଅନ୍ତୋଦୟ କାର୍ଡ଼ ଯେଉଁଗୁଡ଼ା ମିଳିଛି, ଯାହା ଘରେ ଗାଡ଼ି ଅଛି ମଟର ଅଛି ସେ ଅନ୍ତୋଦୟ ପାଇଛି। ଗରିବ ଲୋକଟା ଯିଏ ଖାଇବାକୁ ପାଉନି ସିଏ ଅନ୍ତୋଦୟ ପାଉନାହିଁ। ତେଣୁ ମୋତେ ଲୋକ ଛିଡ଼ା କରିଛନ୍ତି, ଯଦି ଲୋକମାନଙ୍କର ଆଶୀର୍ବାଦ ମୋ ଉପରେ ଥାଏ ତାହେଲେ ମୁଁ ଯେଉଁ ଲୋକମାନେ ଅସୁବିଧାରେ ପଡ଼ିଛନ୍ତି ତାଙ୍କର ଅସୁବିଧା ଦୂର କରିବାକୁ ସମ୍ପୂର୍ଣ୍ଣ ରୂପେ ଚେଷ୍ଟା କରିବି। ଆଜ୍ଞା, ଆପଣ ଯଦି କହୁଛେ ଯଦି ଆପଣ ଚାକିରି ସମୟ ଥିଲା, ଚାକିରି ସମୟରେ ଗାଁ ଗାଁ ବୁଲୁଛନ୍ତି, ଗଳି ଗଳି ବୁଲୁଛନ୍ତି, ଯଦି କହିବା କେନ୍ଦ୍ର ସରକାରଙ୍କ ଯୋଜନା ହଉ କିମ୍ବା ରାଜ୍ୟ ସରକାରଙ୍କ ଯୋଜନା ହଉ, ସଠିକ୍ ଭାବରେ ସାଧାରଣ ଜନତାଟି ପାଇଁ ଯଦି ଆବାସ କଥା କହିବା, ପିଇବା ପାଣିର କଥା କହିବା, କିମ୍ବା ସ୍ୱଚ୍ଛ ଭାରତ ଅଭିଯାନରେ ପାଇଖାନା ଘରଟିଏ କହିବା, ଏମିତି ଅନେକ ସମସ୍ୟା ମଧ୍ୟ ରହିଛି, ସାଧାରଣ ଜନତାଙ୍କ ପାଖରେ ସେଇଟା ପହଞ୍ଚି ପାରିଛି ନା? ପହଞ୍ଚି ପାରିନି। ମୁଁ ଯାହା ଡାଟା କଲେକ୍ସନ କରିଛି, ଯେଉଁ କିଛି ଲୋକ ପାଇଖାନା ପାଇଛନ୍ତି ସେମାନେ ବିନା ପଇସାରେ ପାଇନାହାନ୍ତି, ପ୍ରତ୍ୟେକଙ୍କଠୁ 2-2 ହଜାର ଟଙ୍କା ଆଦା କରାଯାଇଛି। ଏଇଟା ବହୁତ ଦୁଃଖର କଥା ଆଜ୍ଞା। ମୁଁ ଯଦି ନିର୍ବାଚିତ ହେଇ ଆସେ, ଲୋକମାନେ ଏ ପାଇଖାନା ବାବଦରେ କାହାକୁ ପଇସା ଦେବାକୁ ପଡ଼ିବନି, ଭତ୍ତା ବାବଦରେ କାହାକୁ ପଇସା ଦେବାକୁ ପଡ଼ିବନି, ଇନ୍ଦିରା ଆବାସ ମାଗଣାରେ ଲୋକମାନଙ୍କୁ ମିଳିବ, ପଇସା ଦେବାକୁ ପଡ଼ିବନି। ତ ଆପଣ ଶୁଣୁଥିଲେ ଅଜୟ କୁମାର ମହାଳି ଯିଏ ଥିଲେ, ବିଜୟ କୁମାର ମହାଳି ଯିଏ ଥିଲେ ପୂର୍ବତନ ପଶୁ ଚିକିତ୍ସକ ଥିଲେ, ତେବେ ଅବସର ପରେ ସେ ମଧ୍ୟ ସମାଜସେବାରେ ଆସିଛନ୍ତି ଏବଂ ସରପଞ୍ଚ ପ୍ରାର୍ଥୀ ଭାବେ ନଡ଼ିଆ ବୋରେଇ ପଞ୍ଚାୟତରୁ ସିଧାସଳଖ ପ୍ରାର୍ଥୀ ଭାବେ ଲଢ଼ୁଛନ୍ତି ଏବଂ ସାଧାରଣ ଜନତାଙ୍କ କଥା କହୁଥିଲେ ଏବଂ ସମସ୍ୟାର କଥା କହୁଥିଲେ। କେନ୍ଦ୍ର ସରକାରଙ୍କ ଅର୍ଥ କଥା କହିବା କିମ୍ବା ରାଜ୍ୟ ସରକାର ସବୁ ଯେଉଁ ଯୋଜନା ରହିଛି, ତେବେ ସାଧାରଣ ଗରିବ ଲୋକଟେ ପାଖରେ ପହଞ୍ଚି ପାରିନି, କାରଣ ଏଠି PC କାରବାର କରାଯାଉଛି, ଯାହା ପାଇଁ ସେ ପୁରା ବିମୁଖ ହୋଇ ପଡ଼ିଥିଲେ ଏବଂ ପରେ ପରେ ସେ ମଧ୍ୟ ନିର୍ବାଚନକୁ ଓହ୍ଲାଇଛନ୍ତି ସାଧାରଣ ଜନତା। ଆଜ୍ଞା, କ'ଣ କହିବେ ଭାଇ ଆପଣ, ଆପଣମାନେ ଯେଉଁ ଦେଖୁଛନ୍ତି, ଯେଉଁ ଆସିଛନ୍ତି ମହାଳି ବାବୁ ଯିଏ ପୂର୍ବତନ ଯିଏ ଥିଲେ ଅବସରପ୍ରାପ୍ତ ଚିକିତ୍ସକ, ସିଏ ଆସିଛନ୍ତି, ଆପଣମାନେ କେତେ ଦୂର ତାଙ୍କୁ ସମର୍ଥନ କରୁଛନ୍ତି ଏବଂ କ'ଣ କହିବେ? ଆମେ ତ ମହାଳି ବାବୁଙ୍କୁ 100-100 ସମର୍ଥନ କରୁଛୁ। କ'ଣ ପାଇଁ ନା, ଆଗେ ଯେଉଁ ଯିଏ ଥିଲେ ସିଏ ଯେଉଁ ଏବେ ଯେଉଁ ରାସ୍ତା କରିଥିଲେ, ଏଇ 6 ମାସ ତଳେ କି 8 ମାସ ତଳେ ଯେଉଁ ରାସ୍ତା କରିଥିଲେ, ସେ ଜାଣିଛନ୍ତି RD ରୋଡ଼ ହେଉଛି, ଜାଣିବା ସତ୍ତ୍ୱେ 12-15 ଲକ୍ଷ ଟଙ୍କାର କାମ କଲେ, 15 ଦିନ ପରେ ସେଇଟା ତଡ଼ା ହେଇ ଭୋପଡ଼ା ହେଲା। ଜାଣି ଶୁଣିକିରି ମାନେ ଯେଉଁଠି ସେ କାମ କଲେ, ଯେଉଁଠି 5-7 ସିମେଣ୍ଟ ନାଗ ଗୋଟିଏ ସିମେଣ୍ଟରେ କାମ କଲେ, 15 ଦିନ ପରେ ଫାଟିଲା, ଜାଣିଛନ୍ତି ଏଇଟା RD ରୋଡ଼ ଯିବ, ଏଇଟା ତଡ଼ା ହେଇକି ଫୋପଡ଼ା ହେଲା, ତା'ପରେ RD ରୋଡ଼ ଗଲା, ଏଇଭଳିଆ କାମ କରୁଛନ୍ତି। ଏଇ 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 ପଇସାରୁ ମାରିକିରି ସେ ଫେରେ ଇଲେକ୍ସନ୍ ଲଢ଼ୁଛନ୍ତି, ଏଇଭଳିଆ ଏଇ ପଞ୍ଚାୟତରେ ଏମିତିଆ ଟାଉଟର୍ ଅଛନ୍ତି। ପଶୁ ଚିକିତ୍ସକ ଅଛନ୍ତି, ଅବସର ପରେ ମଧ୍ୟ ଆପଣଙ୍କ ସାମାଜିକ କାର୍ଯ୍ୟରେ ନିୟୋଜିତ କରିବାକୁ ଯେଉଁ ଯାଉଛନ୍ତି, ପ୍ରୟାସ ଜାରି ରଖିଛନ୍ତି, ଯୁବପିଢ଼ି ଏବଂ କହିବା ଯେଉଁ ମହିଳାମାନେ ଏଇ ଯେଉଁ ପଶୁ ଚିକିତ୍ସକଙ୍କୁ କିଭଳି ଭାବେ ଦେଖୁଛନ୍ତି ଏବଂ ତାଙ୍କର ପ୍ରାଧାନ୍ୟ କ'ଣ ରହିବ? ତାଙ୍କର 100-100 ପୁରା ରହିବ।
ये शहे शहे भोट पाइबे शहे शहे विजय हे। तो आप शुणुते गाँव रुवपीढ़ी मैंने सीधा साल कहते कि पशु चिकित्सक जे विजय महाली अच्छा से निश्चिंत भाव रही पारिवा पणिया रही कारण सामाजिक क्षेत्र से निजोग आज्ञा कौन कहे ग्राम गहली रे बहुत गरीब लोक अच्छा से मैंने सरकार अनुदान किसी पाईपार ना किंतु साधारण लोक मैंने सब चेष्टा करमती आम भोट नाला बेले हाथ गोड़ धरी से मैंने भोट नहीं जाऊँ इलेक्शन सरला जे सरपंचटी है जो चेला मैंने आग लाइन में रे से सब कामधंदा से करेंगे साधारण लोक पचारे गरीब लोक जे जो अवस्था अच्छा एवं भी सही अवस्था गरीब लोक अच्छा आपड़ नड़ियापुर पंचायत ये तीन नंबर वार्ड गोटे हरिजन साहि अच्छी आप स्त्री लोक मैंने जो दुख दरकार कादूँ घर भंगा घर पड़ रही चाहिए दुख से शुणुना सरकारी दल लोक जो सरकारी दल सरपंच आगुरी रही सबू से बहुत दुर्नीति आज नड़ियापुर पंचायत बहुत हीनस्थ अवस्था अच्छी किंतु आम जड़े अवसरप्राप्त विजय भाई जो अच्छा से विजय भाई को आम समस्ते अनुरोध कर सरपंच भाव निजुक्ति करी बहुत सचेषा कर तो शपथ नहीं विजय महाली को सरपंच करेंगे बोली गाँव ग्रामवासी मैंने शपथ नहीं कारण सामाजिक क्षेत्र में प्राधान्य रही कारण से जो पशु चिकित्सक थे अनेक लोक गरीब लोक सेवार आसी पशु चिकित्सा कर तेब से विजय बाबू पाक आज्ञा आप कौ राजनीतिक दल लड़ुंत ना स्वाधीन लड़ुंत ना मुझे राजनैतिक दल लड़ूनी मुझे स्वाधीन लड़ुची मुझ आम नड़ियारी पंचायत जनसाधारण तरफ लड़ुँ तो जदि कह बर्तमान जदि कह शासक दल अनेक प्रार्थी दि जाइए जो जो मैंने बर्तमान मद मानस भाषुंट अनेक जगार अनेक अभोग आसू तेज जो विजय महाली अच्छा से स्वाधीन प्रार्थी भाव लड़ुंट साधारण जनता पाक जाऊँ भोट भिक्षा करुँच तेब ये नड़ियापुर पंचायत जो साधारण जनता अच्छा केत संख्यार समर्थन करेंगे ता समय सापेक्ष तेब अंपक्ष कह तेब आउ किसी वयस्क व्यक्ति प्रतिक्रिया ना मऊसा आपतान केत वर्ष आप सतुरी वर्ष सरपंच देखी अनेक समिति सभ्य देखी से शासक दल रुहं कि विरोध दल रुहतु कौन विकास रही कौन आप नड़िया विकास विजय महाली बर्तमान विजय महाली आसी अवसरप्राप्त जो पशु चिकित्सक आस आपवे आसमी भाव निश्चिंत करेंगे किसी अभाव ना से जनसेवा करेंगे जनसेवा करेंगे निश्चित भाव निश्चित तो आपंकर जो जो केतोटी गाँ रही जो गाँव में एवं भी विकास ना गरीब लोकटे चाड़ छपर घर एवं रही आवास घर जो मैंने ताला पकड़ गरीब को किसी मिलूनी धनी की सब मिलू एम किसी उदाहरण आपर हाँ निश्चिंत करेंगे से कौन कहे पूरण करेंगे से कम निश्चिंत भाव गरीब सेवे आसवे विजय महाली जे अच्छा अवसरप्राप्त पशु चिकित्सक से बर्तमान निर्वाचन मैदान को लेकिन घर घर बुलूं साई साई बुलूं विभिन्न साई बुले साधारण जनता को भोट भिक्षा करुँच कह जुवपीढ़ी हूँ कि वृद्ध वृद्धा एवं महिला जो मैंने अच्छा से देखे आप बास्तव चित्र मुझे देखेबी तेज विजय महाली समर्थन करुँचक जुवपीढ़ी मध्य समर्थन करुँच आप देखिपारे कि भाव ताजा चित्र आज जो युवक जोड़ी होती देखुं आप जो स्थित रही समस्ते निश्चित भाव यही विजय महाली को समर्थन जनईं कारण सी जो अवसर नहीं तेज कौन रोची पारिवा पड़िया एवं से नड़ियापुरी पंचायत रु केते संख्यारे जीतापट मारुचंती नड़ियापुरी पंचायत रो भोटर माने ही जानिचंती नड़ियापुरी पंचायत परिसर रु कैमरा पर्सन सरोज को सह प्रभात लंका अर्गस न्यूज।